ପି ଏମ୍ କିଷାନ ଯୋଜନା। ଆପଣମାନେ ଯଦି ଭୂମିହୀନ କିମ୍ବା ଆପଣମାନଙ୍କର ଯଦି ଭୂମି ଅଛି, ତାହେଲେ ଏଇ ଯେଉଁ ପି ଏମ୍ କିଷାନ ଯୋଜନାଟି ନିହାତି ଆସିବ। ତେଣୁକରି ପ୍ରଥମେ ଆପଣମାନେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ତାଙ୍କର ସାଇଟ୍ରେ ଏକ ଡିସ୍ ଏଲିଜିବୁଲ୍ ମାନେ ରିଭର୍ଟ ହେଲା ବୋଲିକି ଏକ ଅପସନ୍, ମାନେ ନୂଆ କରି ପୁଣି ଥରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପୁଣି ଲିଙ୍କ୍ ଆସେ। ତେଣୁକରି ଦେଖନ୍ତୁ, ପି ଏମ୍ କିଷାନ ୱେବସାଇଟ୍କି ଯାଆନ୍ତୁ। ଗଲା ପରେ ଆପଣମାନେ ଆପଣଙ୍କର ଆଧାର ନମ୍ବର ଦେଇ ଷ୍ଟାଟସ୍ ଚେକ୍ କରିବେ। ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଆପଣଙ୍କର ଏଇ ଯେଉଁ ପି ଏମ୍ କିଷାନ ଆସୁଛି କି ନାହିଁ, ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ, ତାହେଲେ ଆପଣମାନେ ତା'ର ଷ୍ଟାଟସ୍ ଚେକ୍ କରିପାରିବେ। ଦେଖିପାରୁଥିବେ, "Go to PM Kisan website" ଆମେ ଇଏ କରିବା। ତାପରେ ଏଠି ଦେଖିପାରୁଥିବେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ତାପରେ e-KYC, know your status, ଏଗୁଡ଼ିକ ଦେଖିଲେ। ତାପରେ ଆମର ହନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ରିଲିଜ୍ ହେଇଛି ଯେ ଏଇ ଯେଉଁ 21ତମ କିସ୍ତି 19 ନଭେମ୍ବରରେ ଆସିଥିଲା। ତେଣୁକରି ଯଦି କୌଣସି ମାନେ କେ ୱାଇ ସି କରିନାହାନ୍ତି, ତାହେଲେ ଇ କେ ୱାଇ ସି, ତାହେଲେ ଏଭଳି ଭାବରେ ଇ କେ ୱାଇ ସି କରିପାରିବେ। ଇ କେ ୱାଇ ସି ଉପରେ ମାଡ଼ିବେ। ସେଠି ମଧ୍ୟ ନିଜର ଆଧାର ନମ୍ବର ଦେବେ, ଯେଉଁ ଆଧାର ନମ୍ବରରେ ଆଧାର ସହିତ ଯେକୌଣସି ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ତାହେଲେ ଇ କେ ୱାଇ ସି ମୋବାଇଲ ମାଧ୍ୟମରେ ହୋଇପାରିବ। ଆଧାର ନମ୍ବର ଦେଲା ପରେ ଆପଣମାନଙ୍କ ପାଖକୁ ଏକ ଓ ଟି ପି ଯିବ। ଓ ଟି ପି ଦ୍ୱାରା ଆପଣମାନଙ୍କର ଇ କେ ୱାଇ ସି ସକ୍ସେସଫୁଲ୍ ହୋଇପାରିବ। ତାପରେ ସେଠୁ ଆସିଲା ପରେ ଆମେ ପୁଣି ଦେଖିବା ଯେଉଁ know your status. Know your ଷ୍ଟାଟସ୍ରେ ଯଦି ଆପଣ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବର ଦେଇପାରିବା। ଯଦି ଆମେ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ରେଜିଷ୍ଟ୍ରେସନ୍ ନମ୍ବର ଜାଣିକରି ଏଠି ମୋବାଇଲ ନମ୍ବର ଦ୍ୱାରା ଆମେ ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବା। ତାପରେ ଆଧାର ନମ୍ବର ଦ୍ୱାରା ବି ଆମେ ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବା। ଏଇଭଳି ଭାବରେ ଆପଣ ପି ଏମ୍ କିଷାନରେ ଆଧାର ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଏଭଳି ଭାବରେ ମିଳିପାରିବ। ତେଣୁକରି ନିଜର ଷ୍ଟାଟସ୍ ଚେକ୍ କରିବା ନିହାତି ଜରୁରୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ।